ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସରେ ଆମେ ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଆଲୋଚନା କରିଥିଲେ। ସମଜାତୀୟ ମିଶ୍ରଣ କାହାକୁ କୁହାଯାଏ, ଅସମଜାତୀୟ ମିଶ୍ରଣ କାହାକୁ କୁହାଯାଏ, ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ତୁମକୁ ସବୁ କାର୍ଯ୍ୟଫଳ ବି ଦିଆଯାଇଥିଲା। ତୁମେ ସେ ସମଜାତୀୟ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ବି ତୁମେ ସବୁ ଲେଖିଥିବ। ଆଜି ଆମେ ଏଇ ଯେଉଁ ମିଶ୍ରଣ ଦେଖୁଛୁ, ଆମେ ମିଶ୍ରଣ ବିଷୟରେ ଆଲୋଚନା କରୁଛୁ, ସେଇ ମିଶ୍ରଣର ପୁଣି ଆଉ କେତେ ପ୍ରକାର ମିଶ୍ରଣ କେମିତି ଭାଗ ଭାଗ କରାଯାଇପାରେ, ସେଇ ମିଶ୍ରଣ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେଣୁ ଆଜିର ବିଷୟବସ୍ତୁ ମଧ୍ୟ ସେଇ ମିଶ୍ରଣର ପ୍ରକାର ଭେଦ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଆସ ଆଲୋଚନା କରିବା, ପୁଣି ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା। ଅର୍ଥାତ୍ ଆମେ କ'ଣ କରିବା ତାହେଲେ, ନା ବର୍ତ୍ତମାନ ଆମେ ନିଜେ ବିଭିନ୍ନ ପ୍ରକାର ମିଶ୍ରଣ ତିଆରି କରିବା, ଏଇଠି ତିଆରି କରିବା ବର୍ତ୍ତମାନ, ଏବଂ ସେଗୁଡ଼ିକର ଧର୍ମ ଆଉ ଗୁଣ ବିଷୟରେ ତୁମେ ଆଗରେ ଦେଖିବ, ଜାଣିବ, ବୁଝିବ ଯେ ପ୍ରକୃତରେ ସେ ମିଶ୍ରଣ ଗୁଡ଼ିକ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି, କ'ଣ କେମିତି ସବୁ ସେମାନେ ଧର୍ମ ସବୁ ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ କେମିତି ଆମେ ମିଶ୍ରଣ ସବୁ ପ୍ରସ୍ତୁତ କରିବା, ନା ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ମୁଁ ତୁମ ଆଗରେ ତିନିଟି ଜିନିଷ ରଖିଛି। ତିନିଟି ଜିନିଷକୁ ନେଇକି ଆମେ ପାଣିରେ ମିଶେଇ ଆମେ ମିଶ୍ରଣ ପ୍ରସ୍ତୁତ କରିବା। ଗୋଟେ ହେଉଛି ସାଧାରଣ ଲୁଣ, ଆମେ ପାଣିରେ ସାଧାରଣ ଲୁଣ ମିଶେଇବା। ତାପରେ ମୋ ପାଖରେ ଚକ୍ ଗୁଣ୍ଡ ଅଛି, ଚକ୍ ଗୁଣ୍ଡର ମିଶ୍ରଣ ଜଳରେ ପକେଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା, ଏବଂ ମୋ ପାଖରେ ରଙ୍ଗ ଅଛି, ଆମେ ସେ ରଙ୍ଗ ପକେଇକି ଆମେ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ତିନି ପ୍ରକାର ମିଶ୍ରଣ ପ୍ରସ୍ତୁତ କରିବା ଏବଂ ସେ ତିନି ପ୍ରକାର ମିଶ୍ରଣକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିବା ଏମାନଙ୍କ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ଦେଖ ପିଲେ, ତିନୋଟି ଟେଷ୍ଟ ଟ୍ୟୁବ୍ ଅଛି। ଦେଖ ତିନୋଟି ଟେଷ୍ଟ ଟ୍ୟୁବ୍ରେ ବର୍ତ୍ତମାନ ମୁଁ ପାଣି ଭର୍ତ୍ତିକି ରଖିଛି। ଗୋଟେ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି କିଛି ଲୁଣ ନେବି, ଗୋଟେରେ ଲୁଣ, ଗୋଟେରେ ଚକ୍ ଗୁଣ୍ଡ ଏବଂ ଗୋଟେରେ ଅଳତା ବା ରଙ୍ଗ ନେଇ ବର୍ତ୍ତମାନ ତିନି ପ୍ରକାର ଆମେ ଦ୍ରବଣ, ଏ ତିନି ପ୍ରକାର ମିଶ୍ରଣ ପ୍ରସ୍ତୁତ କରିବା। ପ୍ରଥମେ ଲୁଣ ନେବା। ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ପାଣି ନିଆ ହେଇଛି, ବର୍ତ୍ତମାନ ସେଥିରେ ଆମେ କିଛି ଲୁଣ ନେବା। ଦେଖ ପିଲେ, ଏଥିରେ କିଛି ଲୁଣ ପକେଇବା। ଲୁଣ ପକେଇକି ଏହାକୁ ଆମେ ଭଲ ଭାବେ ଘାଣ୍ଟି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ପିଲେ ଜାଣିଲ, ଏଥିରେ ତାହେଲେ କାହାର କାହାର ମିଶ୍ରଣ ହେଲା ପିଲେ, ନା ଏଇଟା ହେଉଛି ଲୁଣ ଆଉ ଜଳର ମିଶ୍ରଣ, ବା ଲୁଣ ପାଣି ବୋଲି ଆମେ ଯାହା କହୁନି କି, ଏହା ହେଉଛି ଲୁଣ ଏବଂ ପାଣିର ମିଶ୍ରଣ ବୋଲି ଆମେ ଜାଣିଲୁ। ଏବଂ ଏହାକୁ ଆମେ କିଛି ସମୟ ଏଠି ରଖିବା, ଦେଖିବା କ'ଣ ହେଉଛି। ତାପରେ ଆମେ କ'ଣ କରିବା, ନା ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ଦେଖ ଏ ଟେଷ୍ଟ ଟ୍ୟୁବ୍ରେ ପାଣି ଅଛି, ଏଥିରେ ଆମେ ଗୋଟେ ଚକ୍ ଗୁଣ୍ଡ କିଛି ମିଶେଇବା। ମୁଁ ଚକ୍ ଗୁଣ୍ଡ ଆଗରୁ ତିଆରି କରି ରଖିଛି, ବର୍ତ୍ତମାନ ଏଥିରେ ଆମେ କିଛି ଚକ୍ ଗୁଣ୍ଡକୁ ଏଥିରେ ପକେଇବା। ଦେଖ ପିଲେ, ଏଥିରେ କିଛି ଚକ୍ ଗୁଣ୍ଡ ପକେଇବେ, ଇଏ ଗୋଟେ ପ୍ରକାର ମିଶ୍ରଣ। ଦେଖ ଚକ୍ ଗୁଣ୍ଡ ପକେଇଲେ, ପକେଇଲା ପରେ ୟାକୁ ମଧ୍ୟ ସେମିତି ଘାଣ୍ଟିବା, ଘାଣ୍ଟିକି ୟାର ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଭଲକି ଗୁଳିଦେବା ଏବଂ ଆମେ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଏହାକୁ ଆମେ କିଛି ସମୟ ପାଇଁ ରଖିଦେବା, ସ୍ଥିର କରି ରଖିବା, ଦେଖିବା ସ୍ଥିର କରି ରଖିବା ପରେ କ'ଣ ହେଉଛି। ତାପରେ ଆସ ଯିବା ଜାଣିବା, ଏଥିରେ ବର୍ତ୍ତମାନ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ସେ ମିଶ୍ରଣରେ ଆମେ କ'ଣ କରିବା, ନା ଟିକେ ରଙ୍ଗ ମିଶେଇବା। ଦେଖିଲେ କିଛି ରଙ୍ଗ ମିଶେଇବା, ମିଶେଇକି ଆମେ ସେଥିରେ ଗୋଟେ ପ୍ରସ୍ତୁତ କରିବା। କିଛି ରଙ୍ଗ ମିଶେଇକି ଆମେ ଆଉ ଗୋଟେ ମିଶ୍ରଣ, ଜଳରେ ରଙ୍ଗ ମିଶେଇ ଆମେ ଗୋଟେ ମିଶ୍ରଣ ବର୍ତ୍ତମାନ ପ୍ରସ୍ତୁତ କଲେ। ଦେଖ ଇଏ ଗୋଟେ ମିଶ୍ରଣ, ଇଏ ଆମେ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଆମେ ମିଶ୍ରଣ ଗୁଡ଼ିକୁ ସ୍ଥିର ରଖିବା। ଏବଂ ଏ ମିଶ୍ରଣକୁ ସ୍ଥିର ରଖିଲା ପରେ ଦେଖିବା କ'ଣ ହେଉଛି, ବା ଏଥିରେ କ'ଣ ପରିବର୍ତ୍ତନ ହେଉଛି, ଆମେ ସେ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରିବା, ଦେଖିବା ଏଥିରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଦେଖ ପିଲେ, ଗୋଟେ ଗୋଟେ ଲକ୍ଷ୍ୟ କର। ଦେଖ ପ୍ରଥମେ ଯିବା ଏଇ ଯେଉଁ ଜଳ ଆଉ ଚକ୍ ଗୁଣ୍ଡର ମିଶ୍ରଣକୁ ଦେଖ, ରଙ୍ଗ ଧଳା ଅଛି କିନ୍ତୁ ଏଥିରେ କିଛି ଅଂଶ ତଳେ ବସିଯାଇଛି। ଉପରକୁ ଦେଖ, ତଳେ ଯେଉଁ ବହଳିଆ ଅଂଶଟି ତଳେ ବସିଯାଇଛି। ତାହେଲେ ଆମେ ଯେଉଁ ପ୍ରଥମେ ଗୁଳେଇଥିଲେ ପୁରା ମିଶିଯାଇଥିଲା, ଏଥିରେ କିଛି ଅଂଶ ତଳକୁ ବସିଯାଇଛି। ଏଇଟା ଦେଖିଲ, ତଳକୁ କିଛି ଅଂଶ ବସିଗଲା। ଏଥିରେ ଦେଖ ସେମିତି କିଛି ପରିବର୍ତ୍ତନ ନାହିଁ, ଡାଲି ଦେଖାଯାଉଛି, ତଳକୁ ଏମିତି କିଛି ବସି ବି ନାହିଁ। ତାପରେ ଆମେ ଯଦି ଲୁଣ ପାଣିକୁ ଯିବା, ଦେଖ ପିଲେ ଏଥିରେ ବି ତୁମକୁ ଦେଖାଯିବ ନାହିଁ ଯେ କୌଣସି ତଳେ କିଛି ପଦାର୍ଥ ଜମା ହେଇକି ରହିନାହିଁ। ଏଥିରେ ଆମେ ଏଇ ଯେଉଁ ତିନି ପ୍ରକାର ମିଶ୍ରଣ ଦେଖିଲେ, ଏଇ ଯେଉଁ ମିଶ୍ରଣ ଲୁଣ ପାଣିର ମିଶ୍ରଣ,
ଏବଂ ଏ ଯେଉଁ ରଙ୍ଗର ଯେଉଁ ମିଶ୍ରଣଟା, ଜଳ ଏବଂ ରଙ୍ଗର ମିଶ୍ରଣ, ଏ ଦୁଇଟି ମିଶ୍ରଣ କିଛି ସେମିତି ପାର୍ଥକ୍ୟ ତାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ହେଲା ନାହିଁ, ଏବଂ ଏଇ ମିଶ୍ରଣଟି ଏ ଦୁଇ ତିନୋଟି ମଧ୍ୟରେ ଟିକେ ଅଲଗା ହେଲା। ମାନେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଜଳରେ ମିଶା ଯାଇଥିଲା ସେଗୁଡ଼ିକ ତଳେ ବସି ଯାଇଛି। ତ ଏଇ ଯେଉଁ ଚୁନ ପାଣିର ମିଶ୍ରଣକୁ ଆମେ ଲେଖିପାରିବା, ଏଇଠି ଯେଉଁ ଆମେ ଏଇ ଯେଉଁ ଆମେ ଦେଖିଲେ ଚକ୍ ଗୁଣ୍ଡ ଆଉ ଜଳର ମିଶ୍ରଣ, ଚକ୍ ଗୁଣ୍ଡ ଏବଂ ଆମେ ଆଉ ଜଳକୁ ଯେଉଁ ମିଶେଇଲେ, ଚକ୍ ଗୁଣ୍ଡ ଆଉ ଜଳ ଯେଉଁ ମିଶେଇଲେ ଏହା ସ୍ଥାୟୀ ନୁହେଁ, କିଛି ସମୟ ପରେ ଏମାନେ ପରସ୍ପର ଠାରୁ ଅଲଗା ହେଇଗଲେ, ଅର୍ଥାତ୍ ଆମେ ଏଇଠୁ ଜାଣିଲେ ଏହା ହେଉଛି ଅସ୍ଥାୟୀ। ଇଏ ହେଲା ଅସ୍ଥାୟୀ, ଇଏ ସ୍ଥାୟୀ ନୁହେଁ, କିଛି ସମୟ ପରେ ସେମାନେ ପରସ୍ପର ଠାରୁ ପୃଥକ ହେଇଗଲେ। କିନ୍ତୁ ଚିନି ପାଣି, ଏ ଯେଉଁ ଚିନି ପାଣି ବା ଲୁଣ ପାଣି, ଆମେ ଯେଉଁ ନେଇଥିଲେ ଲୁଣ ପାଣି, ଲୁଣ ପାଣି ଏବଂ ରଙ୍ଗ ଆଉ ପାଣିର ମିଶ୍ରଣ, ରଙ୍ଗ ପାଣି, ରଙ୍ଗ ଏବଂ ଯେଉଁ ପାଣିର ଆମେ ମିଶ୍ରଣ ନେଇଥିଲେ, ଏ ଦୁଇଟା ଯାକ ଆମେ ଜାଣିଲେ କିଛି ସମୟ ରଖିଲା ପରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ ବା ତଳକୁ ବସିଯାଉ ନାହିଁ। ତେଣୁ ଇଏ ହେଉଛନ୍ତି ଦୁଇଟା ଯାକ ସ୍ଥାୟୀ ଅଟନ୍ତି। ୟା ପରେ ଆମେ କଣ କରିବା ବର୍ତ୍ତମାନ ନା ଆଉ ଗୋଟେ ଏହାକୁ ପରୀକ୍ଷଣ ଆମେ କରିବା, ଦେଖିବା ୟା ମଧ୍ୟ ଦେଇ ଏ ଯେଉଁ ତିନି ପ୍ରକାର ଆମେ ମିଶ୍ରଣ ଆମ ପାଖରେ ଅଛି, ଏ ତିନି ପ୍ରକାର ମିଶ୍ରଣ ମଧ୍ୟ ଦେଇ ଆମେ ଆଲୋକ ପ୍ରବେଶ କରିବା। ତୁମେମାନେ ଲକ୍ଷ୍ୟ କରି ଦେଖିବ ଆଲୋକ କେମିତି ପ୍ରବେଶ କରୁଛି ଏବଂ ସେଥିରୁ ତୁମେ କିଛି ଦେଖିବାକୁ ପାଉଛ କି ବା ନୂଆ କିଛି ଜାଣିବାକୁ ପାଉଛ।